ଦିନ 2:15 ପାଖାପାଖି ଜଣେ ଲେଡ଼ିଜ୍, ତାଙ୍କ ନାଁ ଶାନ୍ତିପ୍ରିୟା ଦାସ, ସେ ସ୍କୁଟିରେ ମେଘେଶ୍ୱର ମନ୍ଦିର ପାଖରେ ଯାଉଥିବା ସମୟରେ 2 ଜଣ ଅଜଣା ପିଲା ପଛପଟୁ ଆସିଲେ ଏବଂ ତାଙ୍କ ପେକରୁ ସୁନା ଚେନ୍ ଛିଡ଼େଇ ନେଇଥିଲେ। ଏହି କେସ୍ରେ ଆମର ବରଗଡ଼ ଥାନାରେ ରିପୋର୍ଟ ହେଲା ପରେ ଆମର କେସ୍ ନମ୍ବର 407/2024 ରେଜିଷ୍ଟ୍ରେସନ୍ ହୋଇଥିଲା। କେସ୍ର ଇନ୍ଭେଷ୍ଟିଗେସନ୍ ସମୟରେ ଆମର ଗୋଟେ ଟିମ୍ ସ୍ପେଶାଲି ତାଙ୍କୁ ଟ୍ରାକ୍ କରିଥିଲା, ବରଗଡ଼ IAC ଏବଂ ତାଙ୍କର ଟିମ୍। ସେ 2 ଜଣ ପିଲାଙ୍କୁ ଟ୍ରେସ୍ କରିଥିଲେ। ତାଙ୍କର ନାଁ, ଜଣଙ୍କ ନାଁ ହେଉଛି ରବି ପ୍ରସାଦ ସାହୁ ପବି ଆଲିଏସ୍ ପବି, ଆଉ ଜଣଙ୍କ ନାଁ ସୁଧାକର ମହାପାତ୍ର ଜଗନ। ସେ 2 ଜଣ ଗୋଟେ ହିରୋ ହୋଣ୍ଡା ପ୍ୟାସନ୍ ଭେହିକିଲ୍ରେ ଆସିକି ଏଇଭଳି ଅନେକ ଚୋରି କେସ୍ କରୁଥିଲେ। ତାଙ୍କୁ ଧରିଲା ପରେ ଇଣ୍ଟ୍ରୋଗେସନ୍ ସମୟରେ ସେମାନେ ଗୋବିନ୍ଦପୁରରେ ନେଇକି ଗୋଟେ ସୁନା ଦୋକାନରେ ସେ ଚୋରି ଜିନିଷଗୁଡ଼ା ନେଇ ସବୁ ବିକୁଥିଲେ। ତାଙ୍କୁ ମଧ୍ୟ ଆମର ପୋଲିସ ଟିମ୍ ଯାଇ ଧରିଥିଲେ। ଏଥିରେ ଆମର 7 ସୁନା ଚେନ୍ ବିଭିନ୍ନ ସ୍ଥାନରୁ ଭୁବନେଶ୍ୱରରୁ ଚୋରି କରିଥିଲେ ସବୁ ରିକଭରି ହେଇଛି। ଗୋଟେ ମୋଟରସାଇକେଲ, ସେ ଯେଉଁ ହିରୋ ପ୍ୟାସନ୍ ମୋଟରସାଇକେଲ ୟୁଜ୍ କରୁଥିଲେ ତାକୁ ମଧ୍ୟ ଆମର ଜବତ କରାହେଇଛି, ମୋବାଇଲ ଗୋଟେ। ଏବଂ ସେମାନେ ବରଗଡ଼ର 2 କେସ୍ ଆଗରୁ କରିଥିଲେ, ସେ କେସ୍ରେ ଇନଭଲ୍ଭ ଅଛନ୍ତି। ପାହାଡ଼ର ଗୋଟେ କେସ୍ ଅଛି, କ୍ୟାପିଟାଲ ଥାନାରେ ଗୋଟେ କେସ୍ ଅଛି, ଏବଂ ଭରତପୁର ଖାରବାଡ଼ ନଗର ଗୋଟେ କେସ୍ ଅଛି। ଏ ସମସ୍ତ କେସ୍ରେ ଆମର ଯେଉଁ 7 ଚେନ୍ ଚୋରି ହେଇଥିଲା ସବୁଗୁଡ଼େ ଜବତ କରାହେଇଛି। ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାହେଇ କୋର୍ଟ ଚାଲାଣ କରାହେଉଛି। ଏମାନେ ମେନଲି ଯେ ଲେଡ଼ିଜ୍ମାନଙ୍କୁ ପଛପଟୁ ଆସି ତାଙ୍କର ଚେନ୍ ଛିନ୍ତାଇ କରିକି ପଳାଇ ଯାଉଥିଲେ ସ୍ପିଡ଼୍ରେ। ତାଙ୍କର ଯେହେତୁ ମୋଟରସାଇକେଲକୁ ବି ସେମାନେ ନମ୍ବର ପ୍ଲେଟ୍ରେ ସ୍କ୍ରାଚ୍ କରିଥିଲେ, କିନ୍ତୁ ଆମେ ତାକୁ ଟ୍ରାକ୍ କରିଥିଲୁ।